तबे आसंतु नजर पकेबा वर्तमान गुरुत्वपूर्ण खबर उपरे नवंक परे जोगेश को सस्पेंड कला दल दल विरोधी कार्य पई पीसीसी रो श्रृंखला कमिटी रो कार्यनुष्ठान एहा को स्वागत करिसेंती जोगेश सेपटे नवीन को प्रशंसा भी करिसेंती तबे तांको सहित अधिक आलोचना करछेंती हम प्रतिनिधि सुमंत सुंदर राय। सुमंत समस्त अपेक्षा रही जे निलंबन पर जोगेश प्रतिक्रिया कौन आसुची कौन से कहते गोटे बड़ कथा हूँ प्रथम हरिप्रसाद को हरिया कही टार्गेट करते प्रसाद को कड़ा समालोचना करते निरंजन को समर्थन करते निरंजन का हाथ छाड़ जाइए जोगेश सिंह जहाँ को नहीं कंग्रेस महल पूरा कंपन हो सर बर्तमान कंग्रेस आपन को सस्पे निलंबित कला आप निरंजन को समर्थन करते कौन प्रतिक्रिया रही ମୁଁ ତ ନିଶ୍ଚୟ ସମର୍ଥନ କରୁଥିଲି ମୁଁ ସେଥିରେ କୌଣସି ଭୁଲ ତ ନାହିଁ ସମର୍ଥନ କରୁଥିଲି ଯେ କଂଗ୍ରେସ ଆପଣଙ୍କୁ ନିଲମ୍ବିତ କାହିଁକି କଲା ଆଶ୍ଚର୍ଯ୍ୟ କଥା ସେଇଟା କଂଗ୍ରେସ ଯିଏ ନିଲମ୍ବନ କରିଛନ୍ତି ସେମାନେ ହିଁ ଜାଣିବେ ଯେ କ'ଣ ପ୍ରକୃତିରେ କାରଣ କ'ଣ ଆପଣଙ୍କୁ କାହିଁକି ନିଲମ୍ବିତ କରାଗଲା ମୁଁ ବି ଏବେ ଯାଏଁ ମୋତେ କୌଣସି ପ୍ରକାର ସୋଗଜ ମଙ୍ଗା ଯାଇନି କି କିଛି ନାହିଁ ମୁଁ ଜାଣିନି ଆପଣମାନଙ୍କ ମାଧ୍ୟମରେ ଜାଣୁଛି ମୋତେ ନିଲମ୍ବନ କରାଗଲା କହିକି ଆପଣଙ୍କର ଭୂମିକା ବର୍ତ୍ତମାନ କ'ଣ ରହିବ ନିଲମ୍ବନ ପରେ ଭୂମିକା ଦେଖନ୍ତୁ ଭବିଷ୍ୟତ କଥାଟା କେହି କହିପାରିବେନି ମୁଁ ବି ସେଇଟା କହିପାରିବିନି ଭବିଷ୍ୟତରେ କ'ଣ ହେବ ଦେଖାଯାଉ କ'ଣ ହେବ ଆପଣ ନିଜେ କହିଥିଲେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେନି 25 ତାରିଖରେ ତମାଣ୍ଡ ସମାବେଶକୁ ଆପଣ ଆସିବେ ନାହିଁ ଏବଂ ଅନେକ କାର୍ଯ୍ୟକ୍ରମରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ସେହି ଆଧାରରେ ଆପଣଙ୍କୁ ନିର୍ମିତ କରାଗଲା କି ଦେଖନ୍ତୁ ମୁଁ ଆରମ୍ଭରୁ କହିଛି ମୁଁ ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ମୁଁ ଯୋଗଦାନ କରିପାରିବିନି ଯେହେତୁ ମୋର ମାସେ ଆଗରୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଫିକ୍ସ ହୋଇଯାଇଛି ମୋର ନିଜର ଜଣେ ତାଙ୍କର ପରିବାର ବାହାଘର ଅଛି ମୁଁ 25 ତାରିଖ ବାହାଘର ଅଛି 25 ତାରିଖ ମୁଁ ଏହା ନିହାତି ସେଠି ରହିବାର କଥା ତାପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାରେ କେଉଁଠି ଭୁଲ ହେଲା ଯିଏ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଉପାଧି ପାଇ ସାରିଛନ୍ତି ଆଉ ଆମର ଅତୀତରେ ଅନେକ ନେତା ପ୍ରଶଂସା କରି ଯେହେତୁ ତାଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା ଯୋଗ୍ୟ ସେ ପ୍ରଶଂସା କରିଛନ୍ତି ମୁଁ ବି ପ୍ରଶଂସା କରିଛନ୍ତି ଯେହେତୁ ଆମର ରାଜ୍ୟର ବିକାଶ ଦିଗରେ ଆମେ ଆଗେଇ ଯାଇଛୁ ସେଥିପାଇଁ ପ୍ରଶଂସା କରିଛି ସେଥିରେ ଭୁଲ କ'ଣ ଅଛି ତାହେଲେ ଆପଣଙ୍କ ଅଞ୍ଚଳର ବିକାଶ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହୋଇଛି ହଁ ନିଶ୍ଚୟ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଆମେ ବିଧାୟକ ଥିଲୁ ଯେହେତୁ ରାଜ୍ୟ ସରକାରର ଆଶୀର୍ବାଦ ନହେଲେ ଅଞ୍ଚଳର ବିକାଶ ହୋଇପାରିବନି ନିଶ୍ଚୟ ମୁଁ ତା ବିକାଶ ହୋଇଛି ତାହେଲେ ଆପଣ ବିଜେଡ଼ିକି ଯିବେ ନା କ'ଣ କି ନ୍ୟୁଟ୍ରାଲ୍ ରହିବେ କି କଂଗ୍ରେସରୁ ଲଢ଼ିବେ କ'ଣ ରହିବେ ଆକ୍ଚୁଆଲି କାରଣ ନିଲମ୍ବିତ କାଳେ ଉଠି ଯାଇପାରେ ମୁଁ ଭବିଷ୍ୟତ କଥା କହିପାରିବିନି ଭବିଷ୍ୟତରେ କ'ଣ ହେବ ସେଇଟା ମୁଁ କହିପାରିବିନି ଦେଖୁ ଭବିଷ୍ୟତରେ କ'ଣ ହେବଟା ଭବିଷ୍ୟତ ହିଁ କହିବ ମୁଁ ଏବେ ଯେହେତୁ ଜ୍ୟୋତିଷ ନୁହଁ ନିଶ୍ଚୟ ଭବିଷ୍ୟତରେ ଦେଖୁ କ'ଣ ହେବ ସେ ଯେତେବେଳେ ହେବ ମୁଁ ଆପଣଙ୍କୁ ଜଣେଇଦେବି ନେଇକି ଆପଣ ଫେରାଦ ହେବେ କି ଏଆଇସିସି ଅଧ୍ୟକ୍ଷଙ୍କ ନିକଟରେ ଯେହେତୁ ଆପଣ ନିଲମ୍ବିତ କରାଯାଇଛି ଆପଣ ଫେରାଦ ହେବେ ମୁଁ ମୋର ସେ ଆଦତ ନାହିଁ ସେ ମୋର ସେ ଆଦତ ନାହିଁ ମୋତେ ସସ୍ପେଣ୍ଡ କରାଯାଏ ମୁଁ ସାଙ୍ଗେ ବହୁତ କିଛି ଦିନ ତଳେ ମୁଁ ରିଜାଇନ୍ କରିବାର ବିଧାୟକ ପଦ ରିଜାଇନ୍ କରିବି ରିଜାଇନ୍ ପରେ କ'ଣ ଭୂମିକା କ'ଣ ରହିବ ମୁଁ ଲୋକଙ୍କର ସେବା କରିବା ପାଇଁ ଆସିଛି ସେବା କରିବି ଆଉ କ'ଣ ଅଛି ମୋର କୋଟି ଟଙ୍କା ଲକ୍ଷ୍ୟ ଲୋକଙ୍କର ସେବା କରିବାର ଅଞ୍ଚଳର ଡେଭଲପମେଣ୍ଟ ଅଞ୍ଚଳରେ ସେବା କରିବାର ସେଇ ଲକ୍ଷ୍ୟ ରହିବ ମୋର ପ୍ରତିନିଧି ହିସାବରେ ଲୋକଙ୍କର ଜନସାଧାରଣ ଗୋଟେ ଛୋଟିଆ କର୍ମୀ ହିସାବରେ ଅଞ୍ଚଳର ବିକାଶ ପ୍ରତି ମୁଁ ଦୃଷ୍ଟି ଦେବି ଅଞ୍ଚଳର ବିକାଶ କରିବି ମୁଁ ନିର୍ବାଚନ ଲଢ଼ିବି କି ନାହିଁ ସେଇଟା ସମୟ କହିବ ଏବେ ଟିକେ ମୁଁ କହିପାରିବିନି ମୁଁ କ'ଣ ହେବ କାଲି ମୋର ଯେଉଁଠି ବି କେଉଁଠି ମୋତେ ଉପରେ ନିର୍ବାଚନ ସମୟ ଆଉ ଆପଣଙ୍କୁ ଅପେକ୍ଷା କରିବ ମୁଁ ତ ସବୁବେଳେ ନିର୍ବାଚନ ଅଞ୍ଚଳରେ ରହୁଛି ମୁଁ ଅଞ୍ଚଳରେ ବୁଲୁଛି ଦେଖୁଛି ଅଞ୍ଚଳର ସମସ୍ୟା ଦୂର କରୁଛି ସବୁ ଅଞ୍ଚଳବାସୀଙ୍କ ସାଙ୍ଗରେ ଅଛି ମୁଁ ସେ ନିର୍ବାଚନଟା ବଡ଼ କଥା ନୁହଁ ମୁଁ ତ ଲୋକଙ୍କର ସେବା କରିବା ପାଇଁ ଆସିଛି ମୁଁ ନିଶ୍ଚିତ ସେବା କରିବି ଗୋଟେ ଆପଣ କହିଥିଲେ ଲୋକଙ୍କ ମତ ନେବେ ପୁଣି ଲୋକଙ୍କର କେଉଁ ଯେମିତି ନବଦାସ ଯେଉଁ ଫର୍ମାଟରେ ମତ ନେଲେ ଯେଉଁ ଫଣ୍ଡା ଆପଣେଇଲେ ଆପଣ ସେଇ ଫଣ୍ଡା ଆପଣେଇକି ମତ ନେବେ ଦେଖନ୍ତୁ ଯେହେତୁ ଜନସାଧାରଣ ନିର୍ବାଚିତ କରୁଛନ୍ତି ତାଙ୍କର ଆଶୀର୍ବାଦ ନହେଲେ ଆପଣ କୌଣସି ଜାଗାରେ ନେତା ହୋଇପାରିବେନି ପ୍ରତିନିଧି ହୋଇପାରିବେନି ତାଙ୍କର ଆଶୀର୍ବାଦଟା ଜଣ ମୁଁ ନିଶ୍ଚୟ ଜନମତ ନେବି ଲୋକଙ୍କର ମତ ନେବି ଜନସାଧାରଣ ଯେଉଁ ନିର୍ଦ୍ଦେଶ ଦେବେ ସେ ନିର୍ଦ୍ଦେଶକୁ ମୁଁ ପାଳନ କରିବି ଅନନ୍ତ ସେଠୀ କହିଲେ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ଆପଣ ଏମିତି କ'ଣ ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ ମୁଁ କହୁଛି ପୁରା ଆଶ୍ଚର୍ଯ୍ୟ କଥା ମୁଁ ବି ଜାଣିନି ସେଇଟା ମୋତେ କୌଣସି ପ୍ରକାର ଜଣେନି ଯଦି ଆପଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାଟା ସେଇଟା ଦଳ ବିରୋଧୀ କାର୍ଯ୍ୟକ୍ରମ ଆପଣ କହୁନାହାନ୍ତି ଯେତିକି UPA ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ଥିଲେ ସମସ୍ତଙ୍କୁ ସସ୍ପେଣ୍ଡ କରୁନାହାନ୍ତି ଆଜି ଯିଏ ଆସିଥିଲେ ଭାରତ ସରକାର ଯେତେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା UPA ଗଭର୍ଣ୍ଣମେଣ୍ଟ ଥିଲା ସସ୍ପେଣ୍ଡ କରୁନାହାନ୍ତି ସେତେବେଳେ ବି ତ ସମସ୍ତେ ଯେହେତୁ ଯେଉଁଟା ସତ୍ୟ
আজি ভারত সারার শ্রেষ্ঠ মুখ্যমন্ত্রী আমি পাইছু, আমি গর্ব ওড়িয়া জাতি হিসাবে আমি গর্ব করছু। আমি সেটা যদি সেটা আমি প্রশংসা যদি আপনার দল বিরোধী কার্যক্রম কহিলে সেটা